ସନ୍ଧ୍ୟା ବେଳେ ବର୍ଷା ପାଗକୁ କିଛି ଗୋଟେ ଖାଇବାକୁ ଇଚ୍ଛା ହୁଏ। ଆଉ ସେଇଟା ଛଣାଛଣି ହଉ କିମ୍ବା ଏମିତି କିଛି କୁଡ଼ମୁଡ଼ିଆ ଜିନିଷ ହଉ। ମୁଁ ଆଜି ଆପଣଙ୍କୁ ଦେଖାଉଛି ମୁଗ ଡାଲିରେ, ଗୋଟେ କପ୍ ମୁଗ ଡାଲିରେ ଏତେ ସାରା ମୁଡ଼କି ଆମେ ଆଜି ବନେଇବା। ଆଉ ସେଇଟା ପୁଣି ଏତେ କ୍ରିସ୍ପି ହେବ ଆଉ ଏତେ ଖାଇବାକୁ ଟେଷ୍ଟ ଲାଗେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିଲେ ଜାଣିପାରିବେ। ଚାଲନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ମୁଁ ଗୋଟେ କପ୍ ମୁଗ ଡାଲିକୁ ଘଣ୍ଟେ ଆଗରୁ ଭିଜେଇକି ରଖିଦେଇଥିଲି। ପ୍ରଥମେ କ'ଣ କରିବେ ନା, ମୁଗ ଡାଲିକୁ ଭଲସେ ଆପଣ 2ରୁ 3 ଥର ଧୋଇଦେବେ। ତାପରେ ଭଲ ପାଣି ଦେଇକି ଏମିତି ଘଣ୍ଟେ ଭଳିଆ ଭିଜେଇକି ରଖିଦେବେ। ତାପରେ ଗୋଟେ ମିକ୍ସି ଜାର୍ ନେଇକି ଛୋଟ ଜାର୍ରେ କରିବେ, ତାକି ଆପଣଙ୍କର ପୁରା ଫାଇନ୍ ପେଷ୍ଟ ହେବ, ମାନେ ଯେଉଁଥିରେ ମସଲା ହୁଏ। ସେଇଥିରେ ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡ କରିବେ, ପାଣି ଦେବେନି। କିନ୍ତୁ ଯଦି ଦରକାର ପଡ଼ୁଛି ତାହେଲେ 1 ଚାମଚରୁ 2 ଚାମଚ ଭିତରେ ପାଣି ଦେବେ। ଦେଖନ୍ତୁ, ମୁଁ ପାଣି ଜମାରୁ ବି ଦେଇନି, କିନ୍ତୁ ପୁରା ପେଷ୍ଟ ଭଳିଆ ହେଇଛି। ମାନେ ଯେତିକି ଛାଣିଲା ବେଳେ ସେଥିରେ ଯେତିକି ପାଣି ଥିଲା ସେତିକି। ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବେ ଏମିତି ଭାବରେ, କାରଣ ଯେହେତୁ ଛୋଟ ଜାର୍ଟା ମାନେ ତ ଆପଣଙ୍କୁ ଅଳ୍ପ ଅଳ୍ପ କରିବାକୁ ପଡ଼ିବ। ତ ଅଳ୍ପ ଅଳ୍ପ କଲେ ହିଁ ପୁରା ଆପଣଙ୍କର ଫାଇନ୍ ପେଷ୍ଟ ହିଁ ହେବ। ତ ଆଉ ଏବେ ଯେଉଁ ଆଉ ଅଳ୍ପ ଥିଲା ତାକୁ ପୁଣି ଆପଣ ରଖିବେ। ଯଦି ସେତିକି ଦରକାର ପଡ଼ୁଛି ତାହେଲେ ଆପଣ ଦେବେ, ନହେଲେ ବିନା ପାଣିରେ ଆପଣ ଗ୍ରାଇଣ୍ଡ କରିବେ। ତ ଏବେ ତାକୁ ଭଲସେ ଫାଇନ୍ ପେଷ୍ଟ କରିଦେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଏମିତି ଭଲ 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 ଭିଡ଼ିଓ ପାଇଁ ରାଇଟ୍ ସାଇଡ଼୍ରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେବେ। ବର୍ତ୍ତମାନ ଆମର ଫାଇନ୍ ପେଷ୍ଟ ତ ହେଇଗଲା ମୁଗ ଡାଲି। ତାକୁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଟିକେ ଆଉ କାଶ୍ମୀର ଲାଲ ମିର୍ଚ୍ଚ ପାଉଡ଼ର, ଯଦି ଆପଣ ରାଗ ଖାଇବାକୁ ପସନ୍ଦ କରନ୍ତି ତାହେଲେ ଲାଲ ମିର୍ଚ୍ଚ ପାଉଡ଼ର ବି ପକାଇ ପାରିବେ। ଏଥିରେ ସେମ୍ କପ୍ରେ 2 କପ୍ ମୁଁ ଚାଉଳ ଗୁଣ୍ଡ ନେଇଛି, ଆଉ 2 ଟେବୁଲ୍ ସ୍ପୁନ୍ ନେଇଛି ଧଳା ରାଶି। ରାଶିଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଆଉ ଏଥିରେ ମୁଁ 80 ଗ୍ରାମର ଗୋଟେ ବଟର୍ ନେଇଛି। ବଟର୍ଟାକୁ ଟିକେ ହାଲକା ମେଲ୍ଟ କରିଦେଲି ଆଉ ଏଇଥିରେ ମିଶାଇଦେଲି। ତାକୁ ଆପଣ ଭଲସେ ଚକଟି ଦେବେ। ଦେଖନ୍ତୁ, ଆଉ ପାଣି ଦେବା ହିଁ ଦରକାର ନାହିଁ, କାରଣ ଆମର ମୁଗରେ ଅଲରେଡ଼ି ମୁଁ ମାନେ ଗ୍ରାଇଣ୍ଡ ହେଲାନି ବୋଲି ସେକେଣ୍ଡ ଭାଡ଼ିରେ ମୁଁ 2 ଚାମଚ ଦେଇଥିଲି। ତ ସେଇଥିରେ ଆପଣଙ୍କର ହେଇଯିବ। ଆଉ ବାକି ତକ ଯେତିକି ଅଟା ମିଶିଲା, ଯେଉଁ ଚାଉଳ ଗୁଣ୍ଡ ମିଶିଲା ପରେ ଦେଖନ୍ତୁ, ବଟର୍ଟା ଦେଲେ ତା'ର ଟେଷ୍ଟଟା ନା ଆହୁରି ଭଲ ଆସେ। ତ ବଟର୍ଟାକୁ ଦେବେ ଏମିତି ଭଲସେ ପୁରା ହାତରେ ମକଚି ତାକୁ ବଢ଼ିଆ ଗୋଟେ ସଫ୍ଟ ଡୋଟେ ଆପଣଙ୍କର ହେବ। ତାକୁ ଆପଣ ଟିକେ କଭର୍ ଦେଇକି ଟିକେ ସାଇଡ଼୍କୁ ନେଇଯିବେ। ବର୍ତ୍ତମାନ ଆମର ଯେଉଁ ସେଉ ଯେଉଁଥିରେ ଛଣାଯାଏ ସେଇ ଛାଞ୍ଚରେ ଆମେ ବନେଇବା। ସେଥିରେ ଏମିତିଆ ଗୋଟେ ଥାଏ। ତ ସେଟାକୁ ନା ପ୍ରଥମେ କ'ଣ କରିବେ ନା, ଅଏଲ୍ରେ ଟିକେ ଗ୍ରୀସ୍ କରିଦେବେ, ଆଉ ଛାଞ୍ଚଟାକୁ ମଧ୍ୟ ଅଏଲ୍ରେ ଗ୍ରୀସ୍ କରିଦେବେ। ବର୍ତ୍ତମାନ ଯେଉଁଥିରେ ଆମେ ବନେଇବା ସେଇଟାକୁ ତା ଭିତରେ ସେଟ୍ କରିଦେବା। ଆଉ ଏଇ ଉପର ଛାଞ୍ଚଟା ଯେଉଁ, ସେଥିରେ ମଧ୍ୟ ଟିକେ ଅଏଲ୍ ଲଗାଇଦେବା। ଆଉ ତାକୁ ଏମିତି ଲମ୍ବା ସେପ୍ର ନେଇଯିବା। ଆମେ ଯେଉଁ ଡୋଟା ବନେଇଥିଲେ ଲମ୍ବା କରିକି ତା ଭିତରେ ତାକୁ ସାଇଜ୍ କରିଦେବା। ଆଉ ଟିକେ ମୋତେ ଲାଗିଲା ଟିକେ ଛୋଟ ଅଳ୍ପ ହେଇଗଲା ବୋଲି, ତ ଆଉ କିଛି ଦେଇକି ତା'ର କଭର୍ଟାକୁ ଟିକେ ଦେଇଦେବା, ଭଲସେ ଟାଇଟ୍ କରିଦେବା। ବର୍ତ୍ତମାନ ଏପଟେ ମୁଁ ତେଲ ବସେଇଥିଲି। ତେଲ ଆପଣଙ୍କର ପୁରା ଗରମ ହେଲେ ପକାଇବେ, ଏମିତି ନାହିଁ କି ପୁରା ଧୂଆଁ ବାହାରିବ। ଧୂଆଁ ବାହାରିବାର ପୂର୍ବ ଷ୍ଟେଜ୍ଟା। ତ ଏମିତି ନହେଲେ ବେଶୀ ଯଦି ଗରମ ଥିବ, ଏକରେ ତ ଆପଣଙ୍କର ହାତ ତାତିଯିବ, 2ରେ କ'ଣ ହେବ ନା ଉପରଟା ମାନେ ହେଇଯିବ, କଲର୍ ପୁରା ଚେଞ୍ଜ ହେଇଯିବ, ଆଉ ଭିତରଟା କଞ୍ଚା କଞ୍ଚା ହେଇଥିବ। ତ ସେଥିପାଇଁ ଆପଣଙ୍କୁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିବାକୁ ପଡ଼ିବ। ଧୂଆଁ ଯେତେବେଳେ ମାନେ ପୁରା ଯେତେବେଳେ ତେଲ ଗରମ ଥିବ ସେହି ସମୟରେ ପକାଇବେ। ତାପରେ ହାଲକା ଟିକେ କମ୍ କରିଦେବେ, କାରଣ ଯେତେବେଳେ ଆପଣ ପକାଉଥିବେ ହାତ ସମ୍ଭାଳିବନି, ତ ସେଥିପାଇଁ ଟିକେ ହାଲକା କମ୍ କରିଦେବେ। ତାପରେ ଥ୍ରୋ ଆଉଟ୍ ଆପଣଙ୍କର ଛଣାଟା ମିଡ଼ିୟମ୍ରୁ ହାଇ ରଖିବେ। ଯେତେବେଳେ ଯଦି ଲାଗିଲା କେତେବେଳେ ବେଶୀ ତେଲ ଗରମ ହେଇଯାଇଛି କିନ୍ତୁ ଆପଣଙ୍କର ହେଇନି, ତ ଆପଣ ତେଲର ମାନେ ମିଡ଼ିୟମ୍ ରଖିପାରିବେ। ଆଉ ଏବେ ଦେଖନ୍ତୁ, ମୋର ଗୋଟେ କପ୍ରୁ ଏତେ ସାରା ମୁଡ଼କି ବନିଲା। ଆକୁ ଆପଣ ଖଣ୍ଡ ଖଣ୍ଡ କରିଦେବେ, ଛୋଟ କରିଦେବେ ଟିକେ, ନହେଲେ ଖାଇଲା ବେଳେ ଅସୁବିଧା ହେବ। ଆଉ ଏଇଟାକୁ ଆପଣ ଆରାମସେ ଥଣ୍ଡା ହେଲା ପରେ ପୁରା ଏୟାରଟାଇଟ୍ କଣ୍ଟେନର୍ରେ ଷ୍ଟୋର୍ କରିକି ବି ରଖିପାରିବେ। ଆରାମସେ ବହୁତ ଦିନ ଆପଣଙ୍କର ପଳାଇବ। ଆଉ ସବୁଦିନ ଚା'ରେ ଆପଣଙ୍କର ଦରକାର ହେବ। ଦେଖନ୍ତୁ, ବହୁତ ପୁରା କ୍ରିସ୍ପି ହେଇଛି ଆଉ ଖାଇବାକୁ ଏକଦମ ଟେଷ୍ଟ ଲାଗୁଛି। ଆପଣ ନିହାତି ଭାବେ ବନାନ୍ତୁ, ଆଉ କେମିତି ହେଲା ମୋ ସହିତ କମେଣ୍ଟସରେ ସେୟାର କରନ୍ତୁ। ଆଉ ଏଇଭଳିଆ ଭିଡ଼ିଓ ପାଇଁ ଆପଣ ବେଲ୍ ଆଇକନ୍କୁ
ପ୍ରେସ୍ କରିନିଅନ୍ତୁ। ଦେଖାହେବ ନେକ୍ସଟ ଭିଡ଼ିଓରେ ଏମିତି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।